ନିଜେ ନିଜ ପାଇଁ ଓ ନିଜର। ଯେବେ ସ୍ୱାଧୀନ ହେଇଛେ ତ ଆଉ କାହା ନିୟମ କାହିଁକି ମାନିବା? ହେଇପାରେ, ହଁ ହେଇପାରେ ସଂଯମତା ସୁସ୍ଥ ସମାଜର ମୂଳ। ତେବେ ସ୍ୱଇଚ୍ଛାରେ ଜୀବନକୁ କାହିଁକି ନ ଜିଇବା? ସମାନ ଏ ପ୍ରଶ୍ନ ଯେବେ ମନେ ହୁଇ ରାଷ୍ଟ୍ର ନିର୍ମାତା ଆଖିରୁ ହଜିଗଲା ନିଦ, ଭାବି ବସି ମୋ ଦେଶର ଆଇନ କାନୁନ, ତିଆରିଲେ ସମ୍ବିଧାନ ଦେଶର ସମ୍ପଦ। ବିଂଶ ଶତାବ୍ଦୀର ପଞ୍ଚଦଶାର୍ଦ୍ଧରେ ଆଜି ପରି ଦିନ ପୁଣି ସେ ଅମୃତ ବେଳା, ନିଜେ ନିଜ ପାଇଁ ନିଜର ନିୟମ ଦେଶ ମାତୃକା ଚରଣେ ଅର୍ପଣ ହୋଇଲା। ସାର୍ବଭୌମ ନିରପେକ୍ଷ ବୋଲାଇଲା ବିଶ୍ୱେ, ଗଣରାଷ୍ଟ୍ର ମୋ ଭାରତ, ସମାନତା ଅଧିକାର ଭାରତୀୟ ନ୍ୟାୟ, ପ୍ରଚାରିଲା ଯୁଗେ ଯୁଗେ ମୈତ୍ରୀ ଓ ଭ୍ରାତୃତ୍ୱ। ଆସିଛି ଆଜି ସେ ବେଳା ସ୍ୱାର୍ଥ ତ୍ୟଜି ରାଷ୍ଟ୍ର ଯୁବ ସାରଥୀ ହୋଇବା, ଭୂତ ଭବିଷ୍ୟତ ବର୍ତ୍ତମାନ ଶେଷେ ଦେଶର ରଥକୁ ଆଗକୁ ନେବା। ଜୟ ଭାରତ।